हेलो पिला माने तुम मानको स्वागत करछि पुनी मोर गोटे नुवा वीडियो को आमे माने पूर्ववर्ती क्लास रे पढ़ी थिले कोन वर्ग वर्गमूल संपर्क रे प्रथम अनुफलन टा मु तुमको समाधान कर दे थिली। आज आमे तार द्वितीय अनुफलन 6b रो द्वितीय अनुफलन करबा अष्टम श्रेणी एक्सरसाइज 6b द्वितीय अनुफलन करबा। द्वितीय अनुफलन रे तुमको जो सब संख्यार विभिन्न संख्यार वर्ग निर्णय करिया देछि संक्षिप्त प्रणाली रे वर्ग निर्णय कर। वर्ग निर्णय कले तबे केवल गुणी थाउ दुटा संख्या को तबे दुटा संख्या को गुणन करबा बदल रे किछि शॉर्ट टेक्निक भी अछि जहाँ फल रे तुम्हें सहज रे वर्ग निर्णय कर पारिबो। सेमती केतो गुडे टेक्निक विषय रे एठी आलोचना करा जाइछि। तुम्हें तो आउरी एडवांस हवा को चाहूँ मोर पुराणा वीडियो देखि पारिबो जो थरे कि वर्ग निर्णय संपर्क रे वर्ग निर्णय करिछि वर्ग संख्या करिछि ते तुम देखि पारिबो। ओके तबे प्रथमे एकक घरे पाँच थिबा संख्यार किपरि वर्ग निर्णय करा जाए। जेउ संख्यार एकक घरे पाँच थाए सेई एकक घरे टिकु छाडी देले अवशिष्ट बाहापट जो अंश थाए यदि दुई अंक संख्या हेतिबो तबे दशक घरटा केवल थिबो अधिका अंक हेतिले समुदायक अंश को बामपट अंश बोली कह। से बामपट अंश रे एक अधिका करदेव बामपट अंश गुणन से एक अधिका करी गुणीदेव गुणीदेला डाहाण पटे पाँच रर्ग पचिश लिखिदेव केमती मुझे कहवाक चाहूँ। देख तुम बहरे प्रथम संख्या दे पैंचाश रर्ग पैंचाश रर्ग में एकक घर है पाँच एवं दशक घर देखा जा बिले दस घर है चार चार परवर्ती संख्या गुणव एवं डाहाण पट अंक पाँच रर्ग लिख दशक अंक गुणन ता परवर्ती संख्या एवं तार द्वितीय अंशटी पाँच रर्ग लिख ल दशक परवर्ती संख्या गुणिले के चार पंचा है तुम कोड़े एवं पाँच रर्ग है पचीस केवल जोड़ी लिखिदेव ठीक है। सर्ट्रे वर्ग निर्णय जिते सर्ट्रे वर्ग निर्णय सेमती पाँच परवर्त संख्या गुण डाण पटे पाँच रर्ग पाँच छुणिले तीस पचीस सेमती आठ पर संख्या गुण डाहाण पट अंशा पाँच रर्ग आठ नुआ केते पिले बास्तरी आठ नुआ बास्तरी पाँच रर्ग पचीस ठीक सेमती शहे पाँच रर्ग निर्णय करवा शहे पाँच रहा तुम्हें शहे पाँच को कमी कर शहे पाँच राम पट अंश है दस दस गुणन एगार हला डाहाण पट अंश पाँच रर्ग दस गुणन एगार के कहल शहे दस शहे दस हो गला डाहाण पटे पाँच रर्ग पचिश जोड़ीदेल शेष अंकटा अच्छी दुईश पचिश गुणन दुईश पचिश शेष अंक बामपट है बैश बैश गुणन तेईस बुबलिक पाँच रर्ग बैश गुणन तेईस केते पिले बैश गुणन तेईस हो बैश तीर छठ को छ नेला छ बैश दुने चौरालीस छ पचास पाँच छ एवं एकक अंशा हो पचीस। ओके तेणु अति सहज रहीगलापर नंबर छे ठीक एक प्रकार जिनस एटी मुझे बामपट अंश डाणपट अंश कहीदे सी कौन करना बामपट अंश में शहे गुणी एवं मिशाण कर एकक अंशटा। ओके देख गोटे से बही करें अन्य गुड़िक करवा तीन तर संख्या चार दशक घर गुण पर संख्या ये जी गुणफल है से गुणवा और पचिश मिसेवा। ओके तीन चौ बार शहे गुणिले बारश मिशाण पचिश के बारश पचिश पचस्तरी सात गुणन आठ से गुणवा शहे मिशाण पाँच रर्ग सात अष्टा है छपन शह से मिसेवा पचिश हो गला छपन शह पचिश जदि पंचानबे कहे नौ तापर संख्या गुणव एवं समुदाय गुण फल शहे गुणव एवं पाँच रर्ग नौ हजार नबे शह मिशाण पचिश सामान नौ हजार पचिश ये नंबर एक और नंबर छ आम आलोचना करदे तापर नंबर दुई रे कौन देखिए देख नंबर दुई रे संक्षिप्त प्रणाली रे वर्ग निर्णय कर। ये संक्षिप्त प्रणाली कौन सतैस सैंतीस छयास तेतीस सतैश रर्ग करवा देख पिले जदि गोटे संख्यार वर्ग संक्षिप्त प्रणाली से संख्यार केते मिसिले
तार परवर्ती शून्य थिवा संख्या मिलिबो केते मिसिले माने एक अंक संख्या चिंता करिबा आ केते मिसिले परवर्ती शून्य थिवा संख्या मिलिबो 27 परे 28 29 30 30 हे गेले शून्य थिवा संख्या आइ जिवो एथिरे आ केते मिसिगले परवर्ती शून्य थिवा संख्या हबो ना 3 मिसिगले ताहेले आमे गोटे काम करिबा 27 रे जदि केही 3 मिसै दियंता ताले आमे शून्य थिवा संख्या मिसि जानता मिलि जानता जति कि मिसैबो सेति कि मध्य फेडि दबो 27 ଫେଡ଼ାଣ 3 ବି କରିଦେବ ଆଉ ଯେଉଁ ସଂଖ୍ୟାଟା ମିଶଉଛ ବା ଫେଡ଼ୁଛ ତାରି ବର୍ଗ ବି ମିଶେଇ ଦେବ ଏଇଟା ହେଲା ଟେକ୍ନିକ୍ ହେଇଗଲା ଦେଖ ଇଏ ହେଇଗଲା ତୁମର କ'ଣ 27 3 30 ଗୁଣନ 27 ରୁ 3 ଗଲେ 24 ମିଶାଣ 3 ର ବର୍ଗ 9 ତୁମେ କହିବ ସାର୍ ସେଇ ଗୁଣନ ତ କରିବାକୁ ପଡ଼ୁଛି ଗୁଣନ କରିବାକୁ ପଡ଼ିଲେ ବି ଦେଖ କ'ଣ ଶୂନ ଥିବା ସଂଖ୍ୟାରେ ଗୁଣୁଛ ଟିକେ ସହଜ କି ନାହିଁ 24 3 72 ଶୂନ ସିଏ 9 ମିଶିଗଲେ କେତେ ହେଲା 729 ଯାହା ହେଲେ ବି ଟିକିଏ ସହଜ ହେଲା ସେଥିରେ ଗୋଟାଏ ବଡ଼ ସଂଖ୍ୟାକୁ ବଡ଼ ସଂଖ୍ୟାରେ ଗୁଣିଲେ ତୁମକୁ ଟାଇମ୍ ଲାଗିଥାନ୍ତା ଏମିତି ହୁଏ ତ ତୁମେ ମୁହେଁ ମୁହେଁ କରିଦେଇପାରିଲ ନୁହେଁ କି ମାତ୍ର 3-4 ଗୁଣିବାକୁ ପଡ଼ିଲା କିମ୍ବା ଶୂନ ଥିବା ସଂଖ୍ୟାରେ ଗୁଣିବାକୁ ପଡ଼ିଲା ସେମିତି ଯଦି 37 ସ୍କୋୟାର୍ କୁହେ 37 3 ମିଶିଲେ ଶୂନ ଥିବା ସଂଖ୍ୟା ହେବ ତେଣୁ 37 3 ମିଶାଇଥିବାରୁ 37 3 ମଧ୍ୟ ଫେଡ଼ିଲ ଇଏ ହେଲା 40 ଗୁଣନ 34 ମିଶାଣ 9 ହେଲା 4 ଗୁଣ ଦେଲେ କେତେ 416 6 ନହେଲା 1 4 3 12 1 13 416 6 ନହେଲା 1 4 3 12 1 13 ଶୂନ ଦେଲ ଆଉ 9 ମିଶେଇବ କେତେ ହେବ ପିଲେ 1369 ଓକେ ତା ପରବର୍ତ୍ତୀ ସଂଖ୍ୟା ତୁମକୁ ଦେଇଛି 46 ର ବର୍ଗ ନିର୍ଣ୍ଣୟ କରିବ 46 କେତେ ମିଶିଲେ ଶୂନ ଥିବା ସଂଖ୍ୟା ହେବ ପରବର୍ତ୍ତୀ ଶୂନ ସଂଖ୍ୟା ନା 46 4 ମିଶିଗଲେ 50 ଯେତିକି ମିଶେଇଲ ସେତିକି ଫେଡ଼ି ଦିଅ ଏବଂ ତାର ବର୍ଗ ଇଏ ହେଇଗଲା 50 ଗୁଣନ 46 4 ଗଲେ କେତେ 42 ମିଶାଣ 16 42 ଅଧା କେତେ 21 ଇଏ ସେ 16 ତେଣୁ 2116 ଲେଖିଦେଉଛି ବୁଝିପାରିଲ ନା ପିଲେ ଆଗେ ଦୁଇଟାକୁ ଗୁଣିଦେଲ ହେଲା 2100 ସିଏ 16 ମିଶାଇଦେଲ 2116 ହେଇଗଲା 46 ଦେଇଥିଲା 46 ପରେ 78 ତାପରେ ଦେଲା 78 ବର୍ଗ ବାହାର କରିବା ପାଇଁ 78 କେତେ ମିଶିଲେ ପରବର୍ତ୍ତୀ ଶୂନ ସଂଖ୍ୟା ହେବ ନା 2 78 2 ମିଶିଲେ 80 ଯାହା ମିଶେଇଲ ତାହା ଫେଡ଼ିବ ଏବଂ ସେଇ ଯେଉଁଟା ମିଶଉଛ ଫେଡ଼ୁଛ ତାର ସ୍କୋୟାର ମିଶିବ ଏବେ 78 2 ମିଶିଲେ ହେଲା ତୁମର 80 ଗୁଣନ 76 ଯୁକ୍ତ 4 76 80 ଗୁଣିଲେ କେତେ କେବଳ 8 ଗୁଣି ଦିଅ 848 8 ନେଲା 4 800 4 60 ଯୁକ୍ତ 4 ଉତ୍ତର ହେଲା କେତେ 6084 ହେଇଗଲା ଏତିକି ଥିଲା ପାଠ ଆଉ ଗୋଟେ ପଦ ସଂଖ୍ୟା ଅଛି 98 98 ବର୍ଗ କେତେ ପିଲେ 98 କେତେ ମିଶିଲେ ପରବର୍ତ୍ତୀ ଶୂନ ସଂଖ୍ୟା ହେବ ନା 2 ମିଶିଲେ ତେଣୁ ତୁମେ 98 ମଧ୍ୟ 2 ଫେଡ଼ି ଦିଅ ଯୁକ୍ତ 2 ବର୍ଗ କିଏ ହେଲା 100 କିଏ ହେଲା 96 ଯୁକ୍ତ 2 ବର୍ଗ ହେଲା 4 96 ଅଧା କେତେ 96 104 96 ଦୁଇଟା ଶୂନ ଗୁଣି ଦେଲେ 96 104 ମିଶାଇ ଦିଅ ହେଇଗଲା ବର୍ଗ ନିର୍ଣ୍ଣୟ ଦେଖାଗଲା ନା ଏଇଟା ବାସ୍ ଏଇଭଳି ଭାବରେ ଆମେ ନମ୍ବର 1 2 ଆଉ ନମ୍ବର 6 ଆଲୋଚନା କଲେ ଏବଂ ଆସ ପିଲାମାନେ ଦେଖିବା 3 ନମ୍ବରରେ ଆମକୁ କେତେ ଗୁଡ଼ିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାକୁ କହିଛି ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ବର୍ଗ ନିର୍ଣ୍ଣୟ କର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ କେମିତି ବର୍ଗ ନିର୍ଣ୍ଣୟ କରିବା ତୁମେ ଜାଣିଛ କ'ଣ କହିଲ ଏଇଟାକୁ 19କୁ ଲେଖିପାରିବ 10 ମିଶାଣ 9 ହେଲା କି ନାହିଁ 10 ମିଶାଣ 9 19ର ବର୍ଗ ଥିଲା ଏଇଟାକୁ ଏ ଭାବି ନିଅ ଏଇଟାକୁ ବି ଭାବି ନିଅ ଏ ବି ଭାବି ନେଲେ ପ୍ରଥମ ସଂଖ୍ୟାର ବର୍ଗ ଯୁକ୍ତ ଦ୍ୱିତୀୟ ସଂଖ୍ୟାର ବର୍ଗ ଯୁକ୍ତ 2 ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଏଇଟା ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବର୍ଗ ପଢ଼ିଛ ଅର୍ଦ୍ଧବାର୍ଷିକ ପୂର୍ବରୁ ତେବେ 10ର ବର୍ଗ ତୁମର କେତେ କହିଲ ପିଲେ 100 ମିଶାଣ 81 ମିଶାଣ ଏଇଟା କେତେ ହେଲା 180 ହେଲା ସବୁଯାକ ମିଶିଗଲେ କେତେ ହେଲା 361 ତେବେ 19ର ବର୍ଗ ହେଲା ତୁମର 361 ଠିକ୍ ସେଇଭଳିଆ 102ର ବର୍ଗକୁ କେମିତି କ'ଣ କରିବା 100 ମିଶାଣ 2 ସହଜରେ କରିପାରିବା 100 ମିଶାଣ 2ର ବର୍ଗ ତେଣୁ କ'ଣ ହେବ 100ର ବର୍ଗ ମିଶାଣ 2ର ବର୍ଗ ମିଶାଣ 2 ଇଣ୍ଟୁ 100 ଇଣ୍ଟୁ 2 ଓକେ 100ର ବର୍ଗ ହେଲା 10000
ମିଶାଣ ଚାରି, ମିଶାଣ ଇଏ ହେଲା ଚାରିଶହ, ଉତ୍ତର ହେଲା କେତେ 10,404। ଅତି ସହଜରେ ମିଶାଇ ପାରିବ। ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି 107ର ବର୍ଗ, ଏଇଟାକୁ ଲେଖିପାରିବ 100+7ର ବର୍ଗ, ନୁହେଁ କି? 107ର ବର୍ଗକୁ 100+7ର ବର୍ଗ ଲେଖିପାରିବ। ତେବେ ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ 100ର ବର୍ଗ ଯୁକ୍ତ 7ର ବର୍ଗ ଯୁକ୍ତ 2×100×7। 100 ହେଉଛି ତୁମର ଏ, 7 ହେଉଛି ତୁମର ବି। ତେବେ 100ର ବର୍ଗ ତ 10,000 ତୁମେ ଜାଣିଛ। ମିଶାଣ 49, ମିଶାଣ ଏଇଟା ହେଲା କେତେ 7×14। ହେଲା, ମିଶିଗଲେ କେତେ ହେଲା 114। ଓକେ, ବୁଝିପାରିଲ ପିଲେ? ଏଇଟା ଦେଇଛି ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ରରେ କରିବା। ତେବେ ଏହାର ପରବର୍ତ୍ତୀ ଶୂନ ଥିବା ସଂଖ୍ୟା ହେଉଛି 100, ତେବେ 93ଟାକୁ ତୁମେ 100·7 ଲେଖିପାରିବ। ଏ ମାଇନସ୍ ବି ହୋଲ୍ ସ୍କୋୟାରରେ ଏ ସ୍କୋୟାର ବି ସ୍କୋୟାର ହେବ, କିନ୍ତୁ 2ABଟା ମାଇନସ୍ ହେବ, ତେଣୁ ଏ ସ୍କୋୟାର ହେଉଛି 100ର ସ୍କୋୟାର, ମିଶାଣ 7ର ସ୍କୋୟାର, ଫେଡ଼ାଣ 2AB, 2×100×7। ହେଲା, 100ର ସ୍କୋୟାର କେତେ ପିଲେ? 100ର ସ୍କୋୟାର ହେଉଛି 10,000, 7ର ସ୍କୋୟାର 49, ଫେଡ଼ାଣ 1400। ଏ ଦୁଇଟା ମିଶିଗଲେ ହେଲା 1049। 1049ରୁ 1400 ଗଲେ କେତେ ପିଲେ? ଏଟା ହେବ 86-49। ହେଲା, 86-49। ତାପରେ ଦେଲା 95ର ବର୍ଗ, 95ର ବର୍ଗ ପିଲା କ'ଣ କରିବା ନା 100-5ର ବର୍ଗ। ସେଇ 100ର ବର୍ଗ ପ୍ରଥମେ ପ୍ଲସ୍ 5ର ବର୍ଗ ମାଇନସ୍ 2×100×5। ହେଲା, 100ର ବର୍ଗ ତୁମର ହେଉଛି 10,000, ମିଶାଣ 25, ଫେଡ଼ାଣ ଇଏ ଖାଲି 1000। ହେଲା, 10,000ରୁ 1000 ପଳେଇଲେ କେତେ? 9,000ରେ 25 ମିଶିଲା, ଉତ୍ତର ହେଲା 9,025। ମିଶାଣ ଫେଡ଼ାଣ କରିପାରିବ କି ନାହିଁ? ଅତି ସହଜରେ କରିପାରିବ। ହେଲା, 98ର ବର୍ଗ 98କୁ ଲେଖିହେବ 100-2। 100-2ର ବର୍ଗ କେତେ ପିଲେ? ପ୍ରଥମେ ଏ ଭାବିଲ 100-100ର ବର୍ଗ, 2ର ବର୍ଗ ମାଇନସ୍ 2×100×2। 100ର ବର୍ଗ ତୁମର ହେଲା 10,000, ମିଶାଣ 4, ଫେଡ଼ାଣ 400। ହେଲା, ଉତ୍ତର ହେଲା 96-4। ବୁଝିପାରିଲ? ତୁମେ ଭାବୁଥିବ ମୁଁ କେମିତି ଶୀଘ୍ର ଶୀଘ୍ର କରିପାରୁଛି। ଅଭ୍ୟାସ, ଶୀଘ୍ର ଶୀଘ୍ର କଲେ ତୁମର ଗାଣିତିକ ଦକ୍ଷତା ବଢ଼ିବ। ଆଚ୍ଛା ଦେଖ, ଇଏ ଗୋଟେ ପ୍ୟାଟର୍ନ ଦେଇଛି 5 ନମ୍ବର, 91ର ସ୍କୋୟାର କେମିତି ବାହାରିବ ନା 5ର ସ୍କୋୟାର ଯୁକ୍ତ 1 ଅଙ୍କ ଇଣ୍ଟୁ ବାହାରେ 100 ଗୁଣିଦେବ, ମିଶାଣ 1ର ସ୍କୋୟାର, ଏମିତି ଦେଇଛି ବୋଧେ ପ୍ୟାଟର୍ନଟା। ମୁଁ ଆଉ ଟିକିଏ ଦେଖି ଦେଉଛି ବହି, ବାସ୍ ଏଇଆ ହିଁ ଦେଇଛି। ହେଲା, ଯାହାଫଳରେ ଏଇଟା କ'ଣ ହେବ, 25+1 କେତେ ହେଲା 26, 26ରେ 100 ଗୁଣିଲେ ପିଲେ କେତେରେ ନା 26100+1, ଉତ୍ତର ହେଲା 26101। ସେମିତିଆ 54ର ବର୍ଗ କରିବାକୁ ହେଲେ 5ର ସ୍କୋୟାର 10ର ସ୍କୋୟାର ଯୁକ୍ତ 1×100, ମିଶାଣ 4ର ବର୍ଗ କେତେ ହେଲା, 5ର ସ୍କୋୟାର ହେଲା 25, 4×2900, ଇଏ 4ର ବର୍ଗ 16। ଏଇଟା ସେମିତି 10ର ବର୍ଗ ଯୁକ୍ତ 1×100, ମିଶାଣ 1ର ବର୍ଗ 56ର ବର୍ଗ ହେଲେ ଏଇଆ। ତାହେଲେ ଦେଖ, ଏଇଟା ହେଲା ତୁମର 25, 6, 31ରେ 100 ଗୁଣିଲେ 3100+36=3136। ସେମିତି 98ର ବର୍ଗ 58, 5ର ବର୍ଗ ଯୁକ୍ତ 8×100+8ର ବର୍ଗ 25×8 କେତେ 33, 33ରେ 100 ଗୁଣିଲେ 3300, ମିଶାଣ 64।
3364 सेमती 59 रो वर्ग कौन हम ना 5 रो वर्ग युक्त 9 इंटु 100 युक्त 9 रो वर्ग 25 न के 34 100 युक्त 81 उत्तर हला 3481 ठीक अछि त 25 न 34 ओके ଏତେ ଏସବୁ ପ୍ୟାଟର୍ନ ଗୁଡ଼ାକ ତୁମେ ଜାଣିଲ ଇଏ ହେଲା ତୁମର ନଅ ନମ୍ବର ଯାଏ ଏବେ ପାଞ୍ଚ ନମ୍ବର ଯାଏ ହେଇଗଲା ଏବେ ଛଅ ନମ୍ବରକୁ ଯିବା ଲିଭେଇବା ଟିକେ ତାପରେ ଦେଖ ସାତ ନମ୍ବର ଆଠ ନମ୍ବର କରିବା ସାତ ନମ୍ବର ଆମକୁ କହିଛି 0.12 ର ସ୍କୋୟାର ବାର କର 0.12କୁ 0.12ରେ ଗୁଣିବ ତୁମେ ଜାଣିଛ ଏଠି ବାର ଦଶମିକ ଅଂଶ ପ୍ରଥମେ ଭୁଲି ଯାଇକି ଗୁଣନ କରିଦିଅ ବାରକୁ ବାରରେ ଗୁଣିଲେ 144 ଦଶମିକ ପରେ ଦୁଇଟି ଘର ଥିଲା ତୁମେ ଚାରୋଟି ସ୍ଥାନ ଛାଡ଼ି ଦଶମିକ ଦେବ ଗୋଟିଏ ଦୁଇଟି ତିନି ସ୍ଥାନ ଅଛି ଆଉ ଗୋଟେ ସ୍ଥାନ ଦଶମିକ ଶୂନ ଦେଇଦିଅ ଦଶମିକ ଦେଇଦିଅ ଆରମ୍ଭରେ ଯଦି କିଛି ନାହିଁ ଶୂନ ବି ଦେଇପାର ତୁମେ ପ୍ୟାଟର୍ନରେ ପଢ଼ିଛ ପୂର୍ବ ଚାପ୍ଟରରେ 111 ବର୍ଗ କେତେ 1 2 3 2 1 ତିନିଟା ତିନି ଥିଲେ 1 2 3 ଯାଇ ଲେଖିଲ ଏଠି ଦୁଇଟା ସ୍ଥାନ ଅଛି ତେଣୁ ଡାହାଣ ପଟୁ ଚାରିଟା ସ୍ଥାନ ଛାଡ଼ି ଦଶମିକ ଦେବ ହେଲା ଗୋଟିଏ ସଂଖ୍ୟାର ବର୍ଗରେ ଯଦି ଦୁଇଟି ସ୍ଥାନ ସଂଖ୍ୟାରେ ଯଦି ଦୁଇଟି ସ୍ଥାନ ଥାଏ ତା ବର୍ଗରେ ତା ଡବଲ ଚାରୋଟି ସ୍ଥାନ ଛାଡ଼ି ଦଶମିକ ଦେବ 1 2 3 4 ସବୁବେଳେ ଦେଖିବ ଦୁଇଟି ଚାରୋଟି ଛଅଟି ସ୍ଥାନ ଛାଡ଼ି ଏମିତି ଦଶମିକ ସବୁବେଳେ ଯୁଗ୍ମ ସ୍ଥାନ ଛାଡ଼ିକି ଦିଆଯାଉଥିବ ଏଠି 0.003 ଅଛି ତିନିର ସ୍କୋୟାର ତୁମେ ଜାଣିଛ 9 ଖାଲି ତିନିର ସ୍କୋୟାର 9 ନା ନାହିଁ ତିନିର ସ୍କୋୟାର ସିନା 9 ଏଠି ତିନୋଟି ସ୍ଥାନ ଅଛି ମାନେ ଛଅଟି ସ୍ଥାନ ଛାଡ଼ି ଦଶମିକ ଦେବା ଛଅଟି ସ୍ଥାନ ତ ନାହିଁ ଦେଲେ କ'ଣ କରିବା 1 2 3 4 ପାଞ୍ଚଟା ଶୂନ ଦେଇଦେଲେ ଦଶମିକ ଦେଇଦେଲେ 1 2 3 4 5 6 ସ୍ଥାନ ହୋଇଗଲା ମୂଳରେ ଦଶମିକ ତୁମେ ଶୂନ ଲେଖିପାର ହେଲା ତେଣୁ ଶୂନ ଶୂନ 0.003 ସ୍କୋୟାର ହେଉଛି 0.00009 ଓକେ ତାହେଲେ ତାପରେ ତୁମର ଆଠ ନମ୍ବରରେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ଦେଖିବା 121 ଗୁଣନୀୟକ କାଢ଼ିଲେ ଏଇଟା 11 ସ୍କୋର ହେଉଛି ତେଣୁ ଏଇଟା ହେଉଛି ଗୋଟେ ବର୍ଗ ସଂଖ୍ୟା ଓକେ ଯେଉଁଗୁଡ଼ା ବର୍ଗ ସଂଖ୍ୟା ହୋଇଯାଉଛି ଆଗେ ସହଜରେ ଲେଖିଦେବା ଦେଖ 0.36 ଏଇଟା 0.6 ବର୍ଗ ହେଉଛି ତେଣୁ ଏଇଟା ଗୋଟେ ବର୍ଗ ସଂଖ୍ୟା ଓକେ ହେଇଗଲା ତାପରେ ଆଉ ଯେଉଁଗୁଡ଼ା ରହିଲା ବର୍ଗ ସଂଖ୍ୟା କି ନୁହେଁ ଦେଖିବା ସବାଶେଷଟା ଆଗେ ଦେଖ ଦଶମିକ ପରେ ତିନୋଟି ଘର ଅଛି ମୁଁ ଦେଖ ଦଶମିକ ପରେ ଚାରୋଟି ଘର ନହେଲେ ଦଶମିକ ପରେ ଛଅଟି ଘର ଦଶମିକ ପରେ ଯୁଗ୍ମ ସଂଖ୍ୟକ ଘର ଥିବା ଦରକାର ଏଠି ଦଶମିକ ପରେ ଅଯୁଗ୍ମ ସଂଖ୍ୟକ ଘର ଥିବାରୁ ବର୍ଗ ସଂଖ୍ୟା ନୁହେଁ ସେଠି କ'ଣ ଲେଖା ହେଇଛି ଆଉ ତାକୁ ପରେ ପଢ଼ିବାନି କିଛି ପଢ଼ିବାନି ଯଦି ଦଶମିକ ପରେ ଅଯୁଗ୍ମ ସ୍ଥାନ ଅଛି ତିନୋଟି ସ୍ଥାନ ଅଛି ତେଣୁ ଇଏ ବର୍ଗ ସଂଖ୍ୟା ନୁହେଁ ଲେଖିବା କ'ଣ ଦଶମିକ ପରେ ତିନୋଟି ସ୍ଥାନ ଥିବାରୁ ବର୍ଗ ସଂଖ୍ୟା ନୁହେଁ ଏଇଟା ବି ସେଇଆ 1 2 3 4 5 ସ୍ଥାନ ଅଯୁଗ୍ମ ସଂଖ୍ୟକ ସ୍ଥାନ ତେଣୁ ଏଇଟା ବି ବର୍ଗ ନୁହେଁ କ'ଣ ପାଇଁ ବର୍ଗ ନୁହେଁ କାରଣ ହେଉଛି ଏଇଟା ଦଶମିକ ପରେ ଅଯୁଗ୍ମ ସଂଖ୍ୟକ ସ୍ଥାନ ଅଛି ଦଶମିକ ପରେ ଯୋଡ଼ା କିଆ ଯୋଡ଼ା ଯୋଡ଼ା କରିଲେ ଆକୁ ଯୋଡ଼ା ଯୋଡ଼ା ହୋଇପାରୁନି ଦେଖ ଯୋଡ଼ା ଯୋଡ଼ା କଲେ ହେଉନି ତେଣୁ ଅଯୁଗ୍ମ ସଂଖ୍ୟକ ସ୍ଥାନ ଥିଲେ ସେଇଟା ବର୍ଗ ସଂଖ୍ୟା ନୁହେଁ ତେବେ ଆଉ ଦୁଇଟା ସଂଖ୍ୟା ରହିଲା 65 61 65 61ଟା ବର୍ଗ ସଂଖ୍ୟା ହୋଇପାରେ ହେବ କେତେ ହେବ ଦେଖ 8 64 ଆଉ ଏଇଟା ହେଉଛି 80 81 ବର୍ଗ ମୁଁ ଭାବୁଛି ହଁ 8.1 ଏଇଟା ବର୍ଗ ତୁମେ ଯୋଟ ପିଲା ଜାଣିପାରିବନି ଗୁଣନୀୟକ ବାହାର କରିବ ଗୁଣନୀୟକ ବାହାର କଲେ 8 ବର୍ଗ ଦେଖ 65 ଅଛି ନା ଠିକ୍ 64 ଉପରକୁ ତେଣୁ 64 ହେଉଛି 8 ପରେ 8.1 ଆଉ ଏଇଟା 1009 କାର ବର୍ଗ ଦେଖିବା 1009 ତୁମେ ନେଇକି ସିଧାସଳ ବର୍ଗ ତ 50 ଯାଏ ପୁରା ଘୋଷିଦେବ ନ ଘୋଷିଲେ ଗଣିତରେ ତୁମେ ଦକ୍ଷ ହୋଇପାରିବନି ଦେଖ ତୁମେ ଜାଣିଛ 31 ବର୍ଗ କିଏ କହିପାରିବ ବିଲେ 31 ବର୍ଗ ହେଉଛି ତୁମର 961 ଆଉ 32 ବର୍ଗ କିଏ ନା 1024 ଦେଖ 961 ଓ 1024 ଭିତରେ ଗୋଟେ ସଂଖ୍ୟା ଅଛି 1009 ତାହେଲେ ଏଇଟା ତ 31 ବର୍ଗ ଏଇଟା ତ 32 ବର୍ଗ ତା ଭିତରେ କିଛି ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ରହିପାରିବ କି ନାହିଁ ସେଇଟା କାହାରି ବର୍ଗ ନୁହଁ ଦଶମିକ ତ ନାହିଁ ତ ସେଇଟା ଦଶମିକ ସଂଖ୍ୟାର ବର୍ଗ ନୁହେଁ ଗୋଟେ ପୂର୍ଣ୍ଣ ସଂଖ୍ୟା ତେଣୁ ଏଇଟା ଆ ଭିତରେ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ ତେଣୁ ସେଇଟା ଗୋଟେ ବର୍ଗ ସଂଖ୍ୟା ନୁହେଁ ଏହାର ଗୁଣନୀୟକ କାଢ଼ିଲେ ବି ହେବନି ମୌଳିକ ଆସିଯାଉଛି ଏଇଟା ବର୍ଗ ସଂଖ୍ୟା ନୁହେଁ
କାହିଁକି ବର୍ଗ ସଂଖ୍ୟା ନୁହେଁ, ତା'ର ଗୁଣନୀୟକ ବାହାରି ପାରୁନି ଟୋଟାଲ, ଏବଂ ଏହା ଏକତିରିଶର ବର୍ଗଠୁ ବଡ଼ କିନ୍ତୁ ବତିଶର ବର୍ଗଠୁ ଛୋଟ, ତେଣୁ ଏଇଟା ମଧ୍ୟ ଗୋଟିଏ ବର୍ଗ ସଂଖ୍ୟା ନୁହେଁ। ହେଲା, ତୁମେମାନଙ୍କର ସେକେଣ୍ଡ ଚାପ୍ଟରଟା ସରିଗଲା, ପରବର୍ତ୍ତୀ ଭିଡ଼ିଓରେ ମୁଁ ଥାର୍ଡ଼ ଚାପ୍ଟର ନେଇ ଆସିବି। ତୁମେମାନେ ନିୟମିତ ମୋ ଭିଡ଼ିଓ ଦେଖ। ହେଲା, ଥ୍ୟାଙ୍କ ୟୁ।